ଅଛି ତ ଇନସର୍ଟ ର ଏଭବ୍ ସୋ କରୁଛି ତ ଏଭବ୍ ଉପରେ କ୍ଲିକ କରିବ
document save କରିବାକୁ ସେମାନେ ଯଦି ମନା କରିବେ save କରିବନି no କରିଦବ question number 2 ଯେମିତି use microsoft excel use କରିବ ସମସ୍ତଙ୍କୁ କହୁଛି ଯଦି ତମର microsoft word ହଉ microsoft powerpoint ହଉ excel ହଉ access ହଉ ଏଇଥିରେ ସବୁଠୁ ମାନେ difficult work ଟିକେ ହଉଛି excel ରେ କରିବା ଠିକ ଅଛି ଯୋଉମାନେ କରି କରି ଆସୁଥିବେ practice ହେଇଥିବ ଠିକ ଅଛି ଯୋଉମାନେ କରୁନଥିବେ ଟିକେ ସେମାନଙ୍କୁ ଟିକେ excel ପାଇଁ problem ହବ ଠିକ ଅଛି ତ ସମସ୍ତେ ଦେଖିଲେ କିଛି ଅସୁବିଧା ନାହିଁ ଆମେ ହ୍ୟାଣ୍ଡେଲ କରିନେବା ତ ଏଇଟା ତ କ୍ୟାଟାଗୋରୀ ୱାଇଜ ଷ୍ଟୁଡେଣ୍ଟ ସିଲେକ୍ଟ କରିବାର ଅଛି ଷ୍ଟୁଡେଣ୍ଟର ଗୋଟେ ଲିଷ୍ଟ ବନେଇବ କ୍ୟାଟାଗୋରୀ ଥିବ ଏସସି ଏସଟି ଓବିସି ଜେନେରାଲ ଥିବ ଟୋଟାଲ କେତେ ଥିବ ଇୟର ଥିବ ଆଭରେଜ ମ୍ୟାକ୍ସିମମ ଠିକ ଅଛି କ୍ଲିଅର ତ ଲେଖା ହେଇଛି ତ ବାଇ ଡିଫଲ୍ଟ ଫଣ୍ଟ ଶୁଡ୍ ବି କାମ୍ବାରିଆ ଠିକ ଅଛି ତ କାମ୍ବାରିଆ ତମର ଫଣ୍ଟର ଯୋଉ ଅଛି ସାଇଜ ଥିବ ସାଇଜ ତମର 14 ଥିବା ଦରକାର ଫଣ୍ଟ ତମର କାମ୍ବାରିଆ ଥିବା ଦରକାର ହେଡିଂ ଶୁଡ୍ ବି ବୋଲ୍ଡ ଅଣ୍ଡରଲାଇନ୍ ଫଣ୍ଟ ସାଇଜ 16 ଠିକ ଅଛି ଉପରେ ଗୋଟେ ହେଡିଂ ଦବ ଯୋଉ ହେଡିଂ ଟା ତମର ଏଇଟା ଠିକ ଅଛି କ୍ୟାଟାଗୋରୀ ୱାଇଜ ଷ୍ଟୁଡେଣ୍ଟ ଲିଷ୍ଟ ସେଟା ତମମାନଙ୍କର ବୋଲ୍ଡ ଥିବା ଦରକାର ତାକୁ ଅଣ୍ଡରଲାଇନ୍ କରିବ ତା ସଙ୍ଗେ ଫେରେ ଦେଖ ଫଣ୍ଟ ସାଇଜ ଟା ଏଇ ଉପରେ ଫଣ୍ଟ ତମର 16 ଥିବ ମୋର ଜେଣ୍ଡର ସେଣ୍ଟର ଆଲାଇନମେଣ୍ଟ କରିବ ଠିକ ଅଛି ଲାଇଟ ବି ଲାଇଟ ପର୍ପଲ କଲର ଗୋଟେ ଲାଇଟ ପର୍ପଲ କଲର ତମର ଏଇ ରୋ 1 ରେ ଆଉ ରୋ 2 ରେ ଠିକ ଅଛି 1 2 ଆଉ 8 9 ରୋ ରେ କରିବ କାଲକୁଲେଟ ଟୋଟାଲ ଆଭରେଜ ମ୍ୟାକ୍ସିମମ ବାଇ ୟୁଜିଂ ଫର୍ମୁଲା ଫର୍ମୁଲା ୟୁଜ କରିକି ତମର ଟୋଟାଲ ଆଭରେଜ ଆଉ ମ୍ୟାକ୍ସିମମ ଚୁଜ୍ କରିବ ଠିକ ଅଛି କିଛି ନାହିଁ ରହିବ ନାହିଁ କରିଦବା ତ ଦେଖ ଏଇଠି ସେମିତି ଆଜି ଯେଉଁ ସର୍ଚ୍ଚ କରିଦେବ ମାଇକ୍ରୋସଫ୍ଟ ଠିକ ଅଛି ସର୍ଚ୍ଚ କରିଦେଲା ପରେ ଆସିଯିବ ଏମିତି ବହୁତ ଗୁଡ଼ିଏ ଅପସନ୍ସ ଆସିଯିବ ମାଇକ୍ରୋସଫ୍ଟ ଟୁଲ୍ ଆସିବ ସଲିଟ୍ରି କଲେକ୍ସନ ଠିକ ଅଛି ୱାନ୍ ନୋଟ୍ ପ୍ୟାଡ୍ ତମର ଆସିଯିବ ପିକ୍ଚର ମ୍ୟାନେଜ ଆକ୍ସେସ ଆଉଟଲୁକ୍ ତ ଏକ୍ସେଲ ଅପସନ୍ ସବୁ କରୁଥିବ ଏକ୍ସେଲ ଉପରେ କ୍ଲିକ୍ କରିବ ଠିକ ଅଛି ତ ଦେଖ ଏକ୍ସେଲ ଉପରେ ସମସ୍ତେ କ୍ଲିକ୍ କରିନେଲ ଏକ୍ସେଲ ଉପରେ କ୍ଲିକ୍ କଲା ପରେ ଇଏ ବି ତମର 20 ମାର୍କ ଠିକ ଅଛି ତ ଫାର୍ଷ୍ଟ କ'ଣ କୁହାଯାଇଥିଲା କହିଲେ ନା ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ ଉପରକୁ ମର୍ଜ କରିଦେବ କ୍ଲିଅର ତ ଦେଖ ୟାକୁ ମୁଁ ମର୍ଜ କରିଦେଲି ଏଇଠି ଠିକ ଅଛି ମର୍ଜ ଆଣ୍ଡ ସେଣ୍ଟର ଅପସନ୍ ସବୁ କରୁଥିବ ହୋମ୍ରେ ମର୍ଜ କରିଦେବ ମର୍ଜ କଲା ପରେ ଏଇଠି ତମେ ଟାଇପ୍ କରିଦେବ କ'ଣ ତମକୁ କୁହାଯାଇଥିଲା କହିଲେ ନା କ୍ୟାଟାଗୋରୀ ୱାଇଜ ଷ୍ଟୁଡେଣ୍ଟ ଠିକ ଅଛି ତ ଦେଖ ୟାକୁ କ'ଣ କରିବେ ନା କ୍ୟାପିଟାଲ ଟାଇପ୍ରେ କ୍ୟାଟାଗୋରୀ ୱାଇଜ ଷ୍ଟୁଡେଣ୍ଟ ଠିକ ଅଛି କ୍ୟାପିଟାଲ ଲେଟର ସବୁ କହିବ ଷ୍ଟୁଡେଣ୍ଟ ଲିଷ୍ଟ ଦେଖିପାରିଲ କରିଦେଲି କଲା ପରେ ୟା ତମ ଆଗ କମ୍ପ୍ଲିଟ କରିଦେବା ତ ୟାକୁ ଏମିତି ହୋଲ୍ ସିଲେକ୍ଟ କରିନେବ ସିଲେକ୍ଟ କଲା ପରେ ୟାକୁ କ'ଣ କରିବେ ପିଲାମାନେ ନା ଦେଖ ତମେ ହେଡିଂ ଶୁଡ୍ ବି ବୋଲ୍ଡ ଠିକ ଅଛି ଏଠି ଦେଖିପାରୁଥିବ ବୋଲ୍ଡ ଅପସନ୍ ଅଛି ବୋଲ୍ଡ ଉପରେ କ୍ଲିକ୍ କରିବ ଆଉ ଲିଷ୍ଟ ଥିବା ଦରକାର କ'ଣ କ୍ୟାମ୍ପ୍ରିୟ ଥିବା ଦରକାର ଆଇଦର ତମେ ଏଇଠି ଦେଖିପାରିବ ଏଇଠି ତମର ଯୋଉ ଅଛି ଏରୋ ମାର୍କ ଉପରେ କ୍ଲିକ୍ କଲେ ଉପରେ କାମ୍ପ୍ରାୟା ଆସିଥିବ ୟା ଉପରେ ସର୍ଚ୍ଚ କରିଦେବ ନହେଲେ ତମେ ସର୍ଚ୍ଚ ମାନେ ଟାଇପିଂ ବି କରିପାରିବ ତମେ ଟାଇପ୍ ହେଲେ ଟିକେ ଲିଷ୍ଟ ହବ ତମେ ଏଇଠୁ ଚୁଜ୍ କରିନେବ ଠିକ ଅଛି ଦେଖ ଏଇଠି କଲା ପରେ ପିଲେ ବୋଲ୍ଡ କଲା ପରେ କାମ୍ପ୍ରିୟା କଲା ପରେ ଆକୁ ଅଣ୍ଡରଲାଇନ୍ କରିବ ତ ଅଣ୍ଡରଲାଇନ୍ କେମିତି କରିବେ ବୋଲି ନା ଦେଖିବ ଏଇଠି ତିନିଟା ଅପସନ୍ ତମର ସୋ କରୁଛି ତ ଏଠି ଗୋଟେ ଅଣ୍ଡରଲାଇନ୍ ଅପସନ୍ ସୋ କରୁଛି ୟା ଉପରେ କ୍ଲିକ୍ କରିବ ନହେଲେ ୟାକୁ ସିଲେକ୍ଟ କରିକି କ'ଣ କ୍ଲିକ୍ କରିବ ଟିଆର୍ଏଲ୍ ପ୍ଲସ୍ ୟୁ ଠିକ ଅଛି ଦେଖିପାରୁଥିବ ପିଲେ ଦେଖ ମୁଁ ଆଉ ଗୋଟେ ସେଲ୍ ଚୁଜ୍ କରିଦେଉଛି ଦେଖ ହେଇଗଲେ ଏଠି ତ ୟାକୁ ପିଲେ ଦେଖ ୟା ଫୋନ୍ ସାଇଜକୁ ବର୍ତ୍ତମାନ ଏବେ ଆମକୁ କ'ଣ କରିବାର ଅଛି ସମସ୍ତେ ଜାଣିପାରୁଥିବ ତ ୟାକୁ ଏବେ କ'ଣ କରିବାର ଅଛି ଆମକୁ ନା ଫୋନ୍ ସାଇଜ 16 କରିବାର ଅଛି ଦେଖ ୱିଚ୍ ଇଜ୍ ଗ୍ରୋଥ ଇଜ୍ ତ ଦେଖ 16 ହେଇଗଲା ବୁଝିପାରିଲ ତ ୟାକୁ କ'ଣ କରିବ ନା ପିଲେ ମଝିରେ ରଖିବ କ୍ଲିଅର ଆସିବ ୟାକୁ ମଝିରେ ରଖିବ ତ ଦେଖ ମଝିରେ ରଖିଦେଲି ରଖିଲା ପରେ ୟାକୁ ତମେ ଚାହିଁଲେ ମୁଁ ଏଇଠି କରିଛି ତମେ ଚାହିଁଲେ ଏଇଠୁ ଗୋଟେ ଫଣ୍ଡ ନେଇକି ମଝିରେ ଏଇଠି ମଝିରେ ବି କରିପାରିବ ଚଳିବ କିଛି ନାହିଁ ୟୁ ହାଭ୍ ଟୁ ଡୁ ଇଟ୍ ଇନ୍ ସେଣ୍ଟର ଠିକ ଅଛି ତ ତାପରେ ପିଲେ ଦେଖ ନେକ୍ସଟ ତମର କ'ଣ କୁହାଯାଇଛି ନା ନେକ୍ସଟ ତମର ଗୋଟେ ଇୟର ଚୁଜ୍ କରିବ ଠିକ ଅଛି ଏଇ ଯେଉଁ ଜିନିଷଟା ଆସିନଥିଲେ ତ ୟାକୁ ମୁଁ କ'ଣ କହୁଛି ଦେଖ ୟାକୁ ଯଦି ତମେ ବ୍ୟାକ୍ଅପ୍ କରିବାକୁ ଚାହୁଁଛ ତ କେଉଁ ମାନେ ନିଅ କିଛି ଭୁଲ ହେଇଗଲା ଠିକ ଅଛି ତମେ କରିପାରିଲନି କି କିଛି ରଙ୍ଗ ହେଇଗଲା ତମ ସାଙ୍ଗରେ ତ ୟାକୁ କ'ଣ କରିବ ସେମିତି କିଛି ଡରିବାର ନାହିଁ ୟାକୁ ଏମିତି ମଝିରେ ଚୁଜ୍ କରିନେବ ସେମିତି ଏଇଠି ଉପରେ ଗୋଟେ ସୋ କରୁଛି ବ୍ୟାକ୍ ଅପସନ୍ ବ୍ୟାକ୍ ଉପରେ କ୍ଲିକ୍ କରିବ ଚୁଜ୍ କରିନେବ ମର୍ଜ ସେଣ୍ଟର କରିଦେବ ସେମିତି ଏଇଠି ସେମିତି ସର୍ଚ୍ଚ କରିଦେବ କିଛି ନାହିଁ ଠିକ ଅଛି ପୁରା ଇଜି ୱେରେ ତମେ କରିପାରିବ କିଛି ଅସୁବିଧା ହେବନି ତ ଦେଖ ଏଇଠି ମୁଁ ସର୍ଚ୍ଚ କରିଦେଲି କ୍ୟାଟାଗୋରୀ ୱାଇଜ ଷ୍ଟୁଡେଣ୍ଟ ଲିଷ୍ଟ ଠିକ ଅଛି ୟାକୁ ସେମିତି ଦେଖ ସେଇ ମିଡ଼ିଲକୁ ଆସିଗଲା ଠିକ ହେଲା ସେମାନଙ୍କ ପାଇଁ କ୍ଲିଅର ତ ଦେଖ ଲିଷ୍ଟ କଲା ପରେ ୟାକୁ ସେମିତି ଯେଉଁ ଅପସନ୍ରେ ଯେମିତି ମୁଁ କହୁଥିଲି ତମେ ଆକୁ ଏଇନେ ଟାମ୍ବ୍ରିଆ କରିବ ବୋଲ୍ଡ କରିବ ୟାକୁ ଏମିତି ଜଷ୍ଟ ଗ୍ରୋଥ ଫିଟ୍ କରିବ ତାପରେ ଅଣ୍ଡରଲାଇନ୍ କରିଦେବ ବାସ୍ ହେଇଗଲା ଦେଖ କେତେ ସୁନ୍ଦର ଦେଖା ହେଲା କ୍ଲିଅର ତାପରେ ପିଲେ ଦେଖ ସାଇଟ୍ରୁ ତମେ କ'ଣ କରିବ ନା ଦୁଇଟା ସେଲ୍ଫକୁ ମର୍ଜ କରିବ ଏଇ ଯେଉଁ ଦୁଇଟା ସେଲ୍ସ ଅଛି ୟାକୁ ମର୍ଜ କରିବ ତ ମର୍ଜର ସେଣ୍ଟର ମାରିଦେଲି ଠିକ ଅଛି ଦେଖ ମୁଁ ମର୍ଜର ସେଣ୍ଟର ଏଇଠି କରିଦେଲି କଲା ପରେ ଏଇ ଯେଉଁ ଜିନିଷଟା ଆସିଥିଲେ ଏଇ ଯେଉଁ ଜିନିଷଟା ୟାକୁ କ'ଣ କରିବ ନା ଟିକେ ମଝିବନି
କରିବ ଉପର ଯେ ଜେସେଲ କରିବ ମାନେ ତଳ ଯେ ଜେସେଲ ମର୍ଜ କରିବ ହେଇଗଲା ସେଇଠି ଦେଖ ମୁଁ ଲେଖିଦେବି ଇୟର ଏଇନେ ୱାଇ ଟି ଏ ଆର ଇୟର କୁହା ହେଇଥିଲା ସେ ଇୟର ଲେଖିଦେବି ଏପଟେ ସେମିତି ତମର ଟୋଟାଲ ୟୁ ହାଭ୍ ଟୁ ରାଇଟ୍ ୟୋର ଟୋଟାଲ ସୋ ଟୋଟାଲ ଲେଖିଦେଲି ଟୋଟାଲ ଲେଖିଲା ପରେ ଆପଣ କ'ଣ କରିବା ପିଲେ ନା ଟିକେ ଦେଖ ମିଡିଲକୁ ନେଇ ଆସିବ ମିଡିଲକୁ ନେଇ ଆସିଲା ପରେ ହେଇଗଲା ତମମାନଙ୍କର ପିଲେ ଦେଖିପାରିଲ ଠିକ ଅଛି ତ ଏମିତି କଲରେ ଆକୁ ସେମିତି କ'ଣ କରିବାର ଅଛି ପିଲେ ଆମକୁ ନା କାମ୍ବରିଆ ଆଉ ସାଇଜ୍ 14 କରିବାର ଅଛି ଦେଖ ତାକୁ ସେମିତି କାଲିବିରି ଥିବ କାମ୍ବରିଆ କରିଦେବ ସାଇଜ୍ ଆକୁ 14 ଗ୍ରୋଥ କରିକି 14 କରିଦେବ କ୍ଲିଅର ଏଭ୍ରିୱାନ୍ 14 କଲା ପରେ ଆକୁ ସେମିତି ଆଜ୍ ୟୁଜୁଆଲ୍ କାମ୍ବରିଆ କରିଦେବ 14 ଡେଜ୍ କରିଦେବ ଦେଖ 14 ହେଇଗଲା କ୍ଲିଅର ହେଇଗଲା ସୋ ଏବେ ଆମେ ତାପରେ ନେକ୍ସଟ କ'ଣ କରିବା ପିଲେ ନା ଏଇଠି ଯେଉଁ ମଝିରେ ତମର ଯେତେ ସେଲ୍ସ ରହିଲେ ଏଇଠି ତମର ଲେଖିଥିବ କ'ଣ ନା ଏସି କାଟାଗୋରୀ ଏସସି କାଟାଗୋରୀ ଲେଖିବ କ୍ଲିଅର ଏଠି ଲେଖିବ କ'ଣ ଓବିସି କାଟାଗୋରୀ ଓବିସି କାଟାଗୋରୀ ଏଠି ଲେଖିବ କ'ଣ ପିଲେ ତମର ଜେନେରାଲ କାଟାଗୋରୀ କରି ଦେଖ ମୁଁ ଜେନେରାଲ କାଟାଗୋରୀ ଏଠି ଲେଖିଦେଲି କ୍ଲିଅର ଏଭ୍ରିୱାନ୍ ତ ଜେନେରାଲ କାଟାଗୋରୀ ଲେଖିଦେଲି ଏବେ ତ ଏସବୁକୁ ଏବେ ଆମକୁ କ'ଣ କରିବାର ଅଛି ସେମ୍ ଜିନିଷ କରିବାର ଅଛି ସମସ୍ତେ ସିନିଅର ଯେମିତି ଟୋଟାଲ ସାଇଜ୍ ଚୁଜ୍ କରିଦେବ ୟାକୁ ସେମିତି କ୍ୟାମ୍ବ୍ରିଆ କରିଦେବ ତ ୟା ସାଇଜ୍ କେତେ ରଖିବାର ଅଛି ନା 14 ସୋ ନେକ୍ସଟ 14 ସାଇଜ୍ ହେଇଗଲା ଠିକ୍ ଅଛି ତ ତାପରେ ସେଠି ଦେଖ ଏବେ ନେକ୍ସଟ କ'ଣ କରିବ ନା ଏଇଠି ତଳ ତମର ଯେତେ ସେଲ୍ ଥିବ ଇୟର ଦରକାର ଆମକୁ ତ ଇୟର ଏଇଠି ଦେଖ କ'ଣ କରିବ ନା 216 ଫର୍ଷ୍ଟ ଥିଲା 216 ତମର ଡାଟା ସେଠି ଅଲଗା ଦେଇଥିବ ଠିକ୍ ଅଛି ପିଲେ ତ 217 ତାପରେ କରିବ 217 218 ଠିକ୍ ଅଛି 2018 ହେଇଗଲା ତାପରେ ପିଲେ ନେକ୍ସଟ ତମର 2019 2020 ଓକେ ନେକ୍ସଟ ଆପଣ ଇୟର ହାଜ୍ ବିନ୍ କମ୍ପ୍ଲିଟେଡ୍ ସୋ ତମ ଇୟର କମ୍ପ୍ଲିଟ ହେଇଗଲା ୟାକୁ ଆମେ ପିଲେ କ'ଣ କରିବେ ନା ଆମେ ଟିକେ ମିଡିଲକୁ ନେଇ ଆସିବା ସମସ୍ତଙ୍କୁ ତା ସାଙ୍ଗରେ କ୍ୟାମ୍ବ୍ରିଆ କରିଦେବା ସାଇଜ୍ ଆକୁ ଗ୍ରୋଥ କରିଦେବା ହେଇଗଲା ପିଲେ ଦେଖିପାରୁଥିବ କେତେ ସୁନ୍ଦର ଦେଖାଗଲା ତାପରେ ଏବେ କ'ଣ କରିବା ଏଇଠି ଲେଖିଦେବ ତମର ଆଭରେଜ ଠିକ୍ ଅଛି ଆଭରେଜ ତମର ସେଠି କୁହାଯାଇଥିଲା ତ ଆଭରେଜ ଯେଉଁଠି ଲେଖିଦେବା ଠିକ୍ ଅଛି ଆଭରେଜ ଲେଖିଦେଲା ଲେଖିଲା ପରେ ଜଷ୍ଟ ତା ତଳକୁ ଲେଖିଯିବ ମ୍ୟାକ୍ସିମମ୍ ଠିକ୍ ଅଛି ଦେଖିପାରିଲା ଏଠି ଲେଖିଦେଲି ମୁଁ ମ୍ୟାକ୍ସିମମ୍ କ୍ଲିଅର ତାପରେ ଯେମିତି ଏସସି କାଟାଗୋରୀ କେତେ ପଛରେ ହେଇଥିଲା ନା 52 ଏଇଠି ହେଇଗଲା ଠିକ୍ ଅଛି ସେମିତି ତମର 85 ଦିଆଯାଇଥିଲା 85 ସେମିତି ତାପରେ ପିଲେ ନେକ୍ସଟ ତମର 96 ଦିଆଯାଇଥିଲା 96 ହେଇଗଲା ଠିକ୍ ଅଛି ଯାହା ତମ ଡାଟା ଦେଇଥିବ ସେଇ ଡାଟା ପୁଟ୍ କରିବ କିଛି ଅଦର ଡାଟା ପୁଟ୍ କରିବନି ପିଲେ ନହେଲେ ଭୁଲ ହେଇଯିବ ଠିକ୍ ଅଛି ସେମିତି ଦେଖ 82 ହେଇଗଲା ସେମିତି ଏସସି କାଟାଗୋରୀ ତମର ଥିଲା 25 ହେଇଗଲା ନେକ୍ସଟ ତମର ହେଇଗଲା 48 ହେଇଗଲା ତାପରେ ଦେଖ 68 ହେଇଗଲା 68 ହେଇଗଲା ନେକ୍ସଟ 37 ହେଇଗଲା ସମସ୍ତେ ଦେଖିନିଅ 37 ଓକେ ଦେଖିନିଅ 37 କ୍ଲିଅର ନେକ୍ସଟ ଆମର 2020 ର ସେମିତି 94 ହେଇଗଲା 94 ଠିକ୍ ଅଛି ସେମିତି ଓ ବି ସି ର ସେମିତି କରିଦେବ 70 94 କ୍ଲିଅର ଏଭ୍ରିୱାନ୍ ସେମିତି ତମର ଅଦର ଅଦର ଡାଟା ଦେଇଥିବ ୟୁ ହାଭ୍ ଟୁ ଫିଲ୍ ଇଟ୍ ଆଣ୍ଡ ଡୁ ଇଟ୍ ଏଗେନ୍ ଠିକ୍ ଅଛି ଯଦି ଗୋଟେ ଭୁଲ ହେଇଯାଉଛି ତାହେଲେ ତମେ ତାକୁ ପୁଣି ବ୍ୟାକଅପ୍ କରିଦେବ ସବୁ ଟୋଟାଲ କାଟି ପଡ଼ିବ ଟୋଟାଲ କାଟିଲେ ଏଗେନ୍ ଆଗରୁ କରିବାକୁ ପଡ଼ିବ ଯେହେତୁ ତମ ପାଖରେ ଲିମିଟେଡ୍ ଟାଇମ୍ ଅଛି ଅନଲିମିଟେଡ୍ ଟାଇମ୍ରେ ଲିମିଟେଡ୍ ଅଛି 1 ଆୱାର ତ ତାକୁ ତମେ କ'ଣ କରିବ ବୋଲେ ଏଇଟା ଟିକେ ଭଲସେ ଯଦି କେଉଁଠି ଭୁଲ ହେଇଯାଉଛି ଗୋଟେ ବ୍ୟାକ୍ ମାରିଦେବ ଯେମିତି ଶିଖେଇବି ସେ ବ୍ୟାକ୍ରେ ଯାଇକି ତମେ କରିପାରିବ କିଛି ପ୍ରୋବ୍ଲେମ୍ ହେବନି ତ ସେ ଜିନିଷ 20 ହେଇଗଲା ତାପରେ ନେକ୍ସଟ ଦେଖ ତମମାନଙ୍କର 2019ରେ 286 ହେଇଗଲା 286 ଯାକୁ ଆରେଞ୍ଜ କରିବାକୁ ଦେଇନି ତ କେହି ଆକୁ ଆରେଞ୍ଜ କରିବନି ଠିକ୍ ଅଛି 286 ହେଇଗଲା ତାପରେ ଦେଖ 142 ହେଇଗଲା ତ ୟାକୁ ସେମିତି ବିଲେ ଦେଖ କ'ଣ କରିବାର ଅଛି ନା ଏଇ ଯେଉଁ ଉପର ଭାଗଟା ପଡ଼ୁଛି ନା ସେଇ ଭାଗକୁ ତମମାନଙ୍କୁ ବୋଲ୍ଡ କରିବାର ଅଛି ଟିକେ ଏ ଟୋଟାଲ କ'ଣ କଲି ତ ମୁଁ ଏଇଠି ବୋଲ୍ଡ କରିଦେଲି ଦେଖିପାରିଲ ତ ବୋଲ୍ଡ କରିଦେଲା ପରେ ଦେଖ ଏଇଟା ସବୁ କ'ଣ କରିବି ମୁଁ ଏଇଠି ଯେତେ ଜମା ଜିନିଷ ଅଛି ତାକୁ ମୁଁ ସେମିତି କ୍ୟାମ୍ବ୍ରିଆ କରିଦେଉଛି ଆଉ ୟାକୁ 14 ସାଇଜ୍ରେ କରିଦେଉଛି ତ ଦେଖ 14 ହେଇଗଲା ଆଭରେଜ ମ୍ୟାକ୍ସିମମ୍କୁ ସେମିତି ପିଲେ ଦେଖ କ୍ୟାମ୍ବ୍ରିଆ କରିବ 14 ସାଇଜ୍ରେ କରିବ ଦେଖ ହେଇଗଲା 14 ସାଇଜ୍ ପିଲେ ତମମାନଙ୍କର ଠିକ୍ ଅଛି ତ ତାପରେ ପିଲେ ଦେଖ ନେକ୍ସଟ ଷ୍ଟେପ୍ ଆମକୁ କ'ଣ କରିବାର ଅଛି ନେକ୍ସଟ ଷ୍ଟେପ୍ ଆମକୁ କ'ଣ ଦିଆଯାଇଥିଲା ନା ୟାକୁ ଲାଇଟ୍ ପର୍ପଲ୍ କରିବ ତ ତା ପୂର୍ବରୁ ପିଲେ ଦେଖ ସମସ୍ତେ କ'ଣ କରିବ ନା ୟାକୁ ଟିକେ କ'ଣ କରିବ ନା ସାଇଡ଼୍ରେ ଯଦି ତମେ ଚାହିଁବ ତାହେଲେ ଟିକେ ବର୍ଡ଼ର ଦେବ ଭଲ ଲାଗିବ ଯଦି ତମେ ବର୍ଡ଼ର ଦେବାକୁ ଚାହୁଁନ ତାହେଲେ ଦେଇପାରିବ ମାନେ ନ ଦେଇପାରିବ କିଛି ଅସୁବିଧା ନାହିଁ କିନ୍ତୁ ପିଲେ ବର୍ଡ଼ର ଦେଲେ କ'ଣ ନା ଟିକେ ଭଲ ଦେଖାଯିବ ଆଉ ସେଇଥିପାଇଁ କି ଯାଇକି ବର୍ଡ଼ର ଦିଆଯାଏ କିନ୍ତୁ ତମେ ଯଦି ବର୍ଡ଼ର ଦେବାକୁ ଚାହୁଁନ ତାହେଲେ ବର୍ଡ଼ର ଦେବନି କିଛି ଅସୁବିଧା ନାହିଁ କ୍ଲିଅର ଏଭ୍ରିୱାନ୍ ତ ଦେଖ ଏଇଠି ମୁଁ ବର୍ଡ଼ର ଦେଉନି କାରଣ ୱିଦାଉଟ୍ ବର୍ଡ଼ର ବି ମୋତେ ଭଲ ଦେଖାହେଉଛି ତ ମୁଁ ବର୍ଡ଼ର ଦେଉନି ତ ଦେଖ ବର୍ଡ଼ର ନଦେଲା ପରେ ଏଠି କ'ଣ କରିବ ତମେମାନେ ଦେଖିଦିଅ ସମସ୍ତେ ଦୁଇଟା ରୋଜ୍ ଫାର୍ଷ୍ଟ ଦୁଇଟା ରୋଜ୍କୁ ତମେମାନେ ଲାଇଟ୍ ପର୍ପଲ୍ ଦେବ ତ ଲାଇଟ୍ ପର୍ପଲ୍ କ'ଣ କରିବ ନା ଦେଖ ଉପରେ ଗୋଟେ ଅପ୍ସନ୍ ସୋ କରୁଛି କରିଦେଲା ତାପରେ ମୋର କଲର୍ ସୋ କରୁଛି ଏଇଠି ମୋର କଲର୍ ଆସିକି ଏଇଠି ଲାଇଟ୍ ପର୍ପଲ୍
ଯଦି ଆମେ ନେକ୍ସଟ ସମୟ କ'ଣ କରିବା ନା ଏଇଠି ତମକୁ ଦିଏ ଦେଇଛି ଟୋଟାଲ ଫାଇଣ୍ଡ ଆଉଟ କରିବା ପାଇଁ, ତ ଫାର୍ଷ୍ଟ ଆମକୁ କ'ଣ କହିଛି ନା ହାଉସ ଟୋଟାଲ, ତ ଟୋଟାଲ ତ କହିଲେ ତମେ ପ୍ରାଇସ୍ ଦେବ ସବୁ କିଛି ନାହିଁ, ଟୋଟାଲ କେମିତି କରିବ ନା ସମସ୍ତଙ୍କୁ କହିଦେଉଛି ଦେଖ ଏଇଠି ଟୋଟାଲି ସବୁକୁ ଚୁଜ୍ କରିଦେବ, ଚୁଜ୍ କଲା ପରେ ଦେଖ ଏଇ ତମମାନଙ୍କର ଫର୍ମୁଲେଜରେ ଆସିବ ଗୋଟେ ଅଟୋ ସମ୍, ଠିକ ଅଛି ଅଟୋ ସମ୍ ଉପରେ କ୍ଲିକ୍ କରିବ, ଦେଖ ତମ ସମ୍ ଆସିଗଲେ ଏଇଠି 270 ଆସିଗଲେ, ଏହାକୁ ନେଇକି ଟୋଟାଲରେ ପୁଟ୍ କରିବ କ୍ଲିଅର, ତ ଆକୁ ସେମିତି ତୁମେ ତମେ କରିପାରିବ, ତ ଦେଖ ଅଟୋ ସମ୍ କରିଦେବି ହେଇଗଲା, ତାପରେ ସେମିତି ଆକୁ ସେମିତି ଦେଖ ଅଟୋ ସମ୍ କରିଦେବି, ଏ ସବୁକୁ ଏମିତି କଲେ ଅଟୋ ସମ୍ କରିବ ଦେଖିବ ତମମାନଙ୍କର ହେଇଯିବ, ଆଉ ପିଲେ ଦେଖ ଆଉ ବିଶେଷ କିଛି କରିବନି, କ୍ଲିଅର ଏଭ୍ରିୱାନ୍ ଦେଖ ଦେଖ ଏଇ ଯେଉଁ ଅଛି ରିପ୍ଲେସ୍ କରିଛେ ତାକୁ କ୍ୟାନସେଲ୍ କରିଦେବ କ୍ଲିଅର, ତ ଦେଖ ଏଇ ସେମିତି ଆକୁ ସେମିତି ମୁଁ ଅଟୋ ସମ୍ କରିଦେଲି, ସବୁ ୱିଦାଉଟ କିଛି କରିବାକୁ ପଡ଼ିବନି, ସମ୍ ବାହାରିଗଲା। ଏବେ ଆମର ଆଭରେଜ ଆଭରେଜ ଦେଖ ଆଭରେଜର